ଭିତରେ ଗୋଟେ ଦୋକାନେ ଲାଡ଼ି ହାଡ଼ି ଭାଙ୍ଗି ଦିଆ କିଛି ସମୟ ଆସିଲ ହବ ତ ଯୁବଜାରେ ହାଡ଼ି ଭାଙ୍ଗି ଦେ ଏଇଟା ତୋର ତୋର ଧରଣରେ ମାରୁଦା ସୁଦା ମା ସୁଦା ଫୁଆ ମା ସୁଦା ବ୍ଲାଡି ଫୁଲ ଏଡ଼ା ସୁଦୀ ମା ଗିର ମା ସୁଧାର ଆର ସାର ବଦାରାଲ ବ୍ଲାଡି ବାଷ୍ଟରି ଗୁଡ଼ା ଫାକିମ ବିଶ ଆର ସାଲ ଗିନ ମାଦର ଫାକ ସେଟ କଲାଇନ ସାଇଦେ ମା ସୁଧାରେ ନାକର ଫଙ୍ଗଣା ପାଇଁ ଗଲା ଯିବ ସୈଆ କାରେ ମା ସୁଧାରେ ନାକର ଫଙ୍ଗଣା ସୁଧେ ପରେ ଜିନେ ହୋଇଏ ଏ ମା ସୁଧା ପିଲା ତୋର ଆମେରିକା ଜିନେ ହବ ଦିଏ ହି ତାର ମାମନ୍ଦିରେ ଆଣିବ ସୁଧି ବେଳା ହଜାର ନା ତୁଇ ତୋର ଜିନେ ହବ ଦିଏ କୋଡ଼ି ବର୍ଷ ଲତ ଥୋଇବା ଦେ ଖୋଲିଦେବ ହି ତାର ମାମନ୍ଦିରେ ଆଣିବ ସୁଧି ଗୁଡ଼ା ସେଟା ନା ବୁଝା ସରିଲା ତୋର ଜିନେ ହବ ଦିଏ କେହ ଦେ ମାଷ୍ଟର ପିଢ଼ିରେ ଆଉ ଜଣ ସାଙ୍ଗରେ ଦିଏ ମାଷ୍ଟର ମାରେ ଆଣିବ ମୋ ସୁଧି ତ ବେଡ଼ା ମାଷ୍ଟର ମାରେ ସୀତା ବୁରିକାର ମାଷ୍ଟର ମାରେ ଆଇନ ସୁଧି ତ ବୁଝିଲ ନା ତୁଲେ ଅର୍ଥ ଆଣିବ ବୋଲେ ତାର ମାରେ ଠିକ ହୋଇ ପାରିଲେ ମାଷ୍ଟର ବିଡ଼ି ବିଜାକିରି ବିଜାଗରେ ଦେଇ ଦିଆନ୍ ଏ ବ୍ଲାଡି ଫୁଲ୍ ମା ସୁଧା ହେ ମା ସୁଧା ଏଟା ହାଙ୍କିର ହୁଅ ତାତର କିଲା ମା ସୁଧା ହେଇ ବ୍ଲାଡି ଫୁଲ୍ ବୁହା ଗାଦିଆ ଏବେ ସେ ମଜେ ଏକା ବହୁତ ବୁହା ଗାଦିଆ ଏବେ ସେ ମଜେ ଆତାର ମାରୁ ଇଆନ ଲୋଇ ଆସିଲି ମାରିଲା ହଦା ହାତ ଗରିଆରେ ହେତୁ ଶୁଣି ବୁଝି ଆସିଲିନି କେଳେ ଏ ଆର ସାର୍ ବେରା ସୋଲି ମାରିଦେ ହେଡ଼ା ସୋଲି ମା ସୁଧଲ ମା ସୁଧା ସୋଲି ମାରିଥାନ କୁତା ହେଡ଼ା ସୁଧିରି ମା ସୁଧଲ ଖଣ୍ଡିକି ସୋଲି ମେ ମା ସୁଧ ବେରା ସୋଲି ମେ କେ ଆର ପଦିନ ଚବିଶ ଘଣ୍ଟା କଲର ରୁ ଅଗରି ଥାକୁ କ୍ଷକ ତ ହେଲା ମରିଯାର ଏଡ଼େ ମାନୁଷ ମର ଦେ ମୁଣ୍ଡୁ ମରେ କ୍ଷକ୍ତି ଅମା ମୁଁ ଯାତ୍ରୀ କହି ଆମିଲା ଆମିଲା କରି କରି ଆର ଗୋଟାଏ ଏ ସୋର ଅକଲ ଏ ସୋର ଗୋର ସୁଧା ସୁଅର ସୋର ହ ଦେଖି ହବ ନା ହସାର ହାତେ ସୁଅର ଦାରେ ଗିଆ ବନି ଦେବ କି ବେ କି ବନି ଦେବ ଏଟା ଏ ମାଦାରି ସୁଥୁଡ଼ା ବେ କି ବନି ଦେବ ତେରେ ଏଟା ହାଙ୍କିର ଫୁଆ ଦୁଇ ମାଇ ହଲ ଘର ବରିବ ସେଟା ବିଲାଡି ଫୁଲ କେ ବିଲାଡି ଫୁଲ କଲା ସେ ଲାତି ମୋର ମା ସୁଧାର ଏଇଟା ସୁଧୀର କିଲ୍ଲା ମା ସୁଧାର ଗହମ ଫୁଲିଶ ପେ ହଡ଼ିଆର ଫୁଲିଶ ଏତେ ଦେଲ ଲେଖେ ଗରିବାର ଅସ୍ତୁ ଏଇଟା ସୁଧୀର ଖାନା ଫୁଆ ଖାନା ଏ ମାଗିରି ଫୁଆ ମାଗିରି ଫୁଆ ସୁଧୀର କିଲ୍ଲା ମା ସୁଧଲ ମାତର ଦେ ହେଟା ଆଙ୍କିର ପାଣି ଗାଲି ତୋର ହୋଇଗାର ହଇ ହେଟା ଆଙ୍କିର ପାଣି ଗାଲି ତୋର ହଦି ଗାଲି ହୋଇଗାର ମାତି ଆଇ ଯଦି ହିନ୍ ତୁରନ୍ତ ମାର ସୁଧାରିଲି ଦେ ଯୁବ ନାସ ନାସ ଇଆରେ ହେଟା ଗିଲା ଆବାସ ନ ଦିଆରେ ଏକ ବେଦାରି ବର ବୁଜୁର୍ଗ କରିବା ହଉ ମାରୁ ତୁ ବରିବ ସାଧା କରିବା ଏଠି କେତେ ଗଲା ଯେ ଗାଁ ମାରିବ ତା ମା ସୁଧି ଗଲା ଗଲା ଦିନ ଆଡ଼େ ସୋଜାର ମୋତେ ମାସ ଦେଖି ଖାଇରେ କଲା ସାଇ କରି ତୋର ଖାଲି ମା ସୁଧା ରାତି ଏଡ଼େ ଏଟା ସୁଧିରି ମା ସୁଧା ଆମେରିକା ତ ହବ ଦିଏ ବୋଲି ତାରେ ସୁବାଗର ବାର ନଦେ ମାସେ ଘର ମଦ ଖାନା ଖାଲି ଖାନା ନଦେ ତାନ ମାରେ ଗୋଟେ ସୁଧେଇଟେ